নমস্কার দীপক সেনাপতি আজি শুনিবা গোটে প্রাচীন তেনে যা কর্ম ঘেনি বুলু থা পরবেষণ পরশুরাম বেহরা রাজা থাকে যে তাঁকর পুব ঝিউ কিছু হো নথা দিনে রাজা চিন্তার গালরে হাত দিয়ে বসি থাকে রাজমাতা আসি পচারিলে হইরে পুয় কাবুছু ରାଜା କହିଲେ ମୁଁ ଆଖି ବୁଝିଦେଲେ ଏଡ଼େ ବଡ଼ ମୂଲକ ଏତେ ଧନ ସମ୍ପତ୍ତି ସବୁ ପାଣିରେ ପଡ଼ିଯିବ ମା' ବଡ଼ ବଡ଼ଆଙ୍କୁ ଟୋପିଏ ପାଣି ଟେକିବାକୁ କିଏ ଅଛି ରାଜମାତା କହିଲେ ଏଇଥିପାଇଁ ତୁ ଏତେ ଚିନ୍ତା କରୁଛୁ ଆଉ ଗୋଟିଏ ରାଜା ଝିଅକୁ ତୋ ସାଙ୍ଗରେ ବାହା କରାଇ ଦେବି ସତକୁ ସତ ଅଳ୍ପ ଦିନ ପରେ ରାଜାଙ୍କର ଦ୍ୱିତୀୟ ବିବାହର ଆୟୋଜନ ହେଲା ଧୁମ୍ଧାମ୍ରେ ବାହାଘର ବି ହେଲା ନୂଆ ରାଣୀ ଆସିଲେ ହେଲେ ରାଜାଙ୍କର ପିଲାଟିଏ ହେଲାନି ରାଜା ପୁଣି ଭାବନା କରି ବସିଲେ ରାଜମାତା ଆଉ ଗୋଟିଏ ବୋହୂ ଆଣିଲେ ହେଲେ ତାଙ୍କର ବି କିଛି ପିଲାଝିଲା ହେଲାନି ଘର ସଂସାରରୁ ରାଜାଙ୍କର ମନ ଛାଡ଼ିଗଲା ଏଠି ଆଉ କାର୍ଯ୍ୟ ନାହିଁ ତୀର୍ଥବ୍ରତ କରିବେ ବାବାଜୀ ସନ୍ନ୍ୟାସୀଙ୍କ ସେବାରେ କାଳ କଟେଇବେ ଦିନେ ରାତି ଅଧରେ ରାଜା ଉଆସରୁ ବାହାରିଗଲେ ଏକୁଟିଆ ଘୋଡ଼ାରେ ବସି ଅନେକ କୋଷ ଝପଟିଗଲା ପରେ ଗୋଟିଏ ବୁଢ଼ାବର ଗଛ ତଳେ ଥକା ମରିଲେ ବିରାଟକାୟ ଗଛ ସେ ବଡ଼ ବନସୀୟମାନ ଲମ୍ବିଛି ମଝି ଡାଳରେ କୋରଡ଼ ସେଇଠି ପେଚାପେଚୁଣିଙ୍କ ବସା ଲଟକିଛନ୍ତି ଦଳ ଦଳ ବାଦୁଡ଼ି ବରଗଛ କଡ଼ରେ ଗୋଟିଏ ପୋଖରୀ ଅଛି ସିଙ୍ଗଡ଼ା ବଣ ସେଥିରେ ଜଣେ ବାବାଜି ଗାଧୋଉଛନ୍ତି ଉଇଁଲା ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ମନ୍ତ୍ର ଜପ କରୁଛନ୍ତି ମୁଣ୍ଡରେ ତାଙ୍କର ଲମ୍ବା ଲମ୍ବା ଜଟା ମୁହଁରେ ଲମ୍ବା ଲମ୍ବା ଦାଢ଼ି ମନ୍ତ୍ର ଜପିସାରି ବାବାଜି ତୁଠକୁ ଆସିଲେ ରାଜା ତାଙ୍କ ଆଗକୁ ଯାଇ তদ ত লম্বলে বাজী কহিলে কিৰে বাই কণ কোৱাডে আছিলো ৰাজা কহিলে ক' কথা তুমি অজনা বা মতে পুনি কহা পখিবুজি টিকে ৰ কুজিলি তো মনস্কামনা পূৰ্ণ হ'ব মই যা মাগিবি তুমি পাৰিব ৰাজা কহিলে ৰাজ্য অধে কহিলে দেৱি হীৰা লীলা মতি মণিক মণ্ডাৰৰে যা অ ସବୁ ଆଣି ଆପଣଙ୍କ ପାଦ ତଳେ ଅଜାଡ଼ି ଦେବି ହାତୀ ଘୋଡ଼ା ଦୁଆଳିଆ ଗାଈ ଯାହା ଚାହିଁବଏ ସବୁ ଆଣି ଆପଣଙ୍କୁ ଦେବି ବାବାଜି କହିଲେ ଆରେ ନା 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 ଆମେ ବାବାଜି ଲୋକ ଆମର ଏ ଧନ ସମ୍ପତ୍ତି ହାତୀ ଘୋଡ଼ା ଦୁଆଳିଆ ଗାଈରେ କ'ଣ ପ୍ରୟୋଜନ ଆମେ ତ ସଂସାର ଛାଡ଼ିକି ଆସିଛୁ ପୁଣି କାହିଁ କିଏ ମାୟାରେ ପଶିବୁ କଥା କ'ଣ କି ତୋର ତିନୋଟି ପୁଅ ହେବ ଦୁଇଟି କି ତୁ ରଖିବୁ ଆଉ ଗୋଟିଏ ପୁଅ ତୁ ମୋତେ ଦେବୁ রজা শঙ্খরে বাবা এ কথা কেবে অন্যথা হ'বনি। বাবাজি কহিলে দক্ষিণ দিগক না খি যাবু তিনোটি আোটা পড় মি তোটার তিনোটি আব্বছ অঝিগছরে তিনোটি আচিছি তিনোটি যাক আোড়াই তিন রাণী দেবু আাইলে তিন রাণীকর তিনোটি পুয় হব বাটরে কাহ সাগে কথা ভাষা হবুনি ଇଷ୍ଟଦେବତାଙ୍କୁ ସୁମରଣା କରି ଚାଲିଯା ରାଜା ସାନରାଣୀଙ୍କୁ ଦେଖିପାରନ୍ତିନି ବଡ଼ ରାଣୀ ଆଉ ମଝିଆ ରାଣୀଙ୍କୁ ଦୁଇଟି ଆମ୍ବ ଦେଲେ ସାନରାଣୀଙ୍କୁ ଦେଲେନି ରାଜମାତାଙ୍କୁ ଦେଲେ ରାଜମାତା ମନେ ମନେ ବିଚାରିଲେ ଦୁଇ ରାଣୀ ତ ଦୁଇଟି ଖାଇଲେ ସାନ ରାଣୀ କାହିଁକି ଖାଇବନି ସେ କି ପାପ କରିଛି କି ୟା ବିଚାରି ସେ ଆମ୍ବଟିକୁ ସାନରାଣୀଙ୍କୁ ଖାଇବାକୁ ଦେଲେ ସମୟକ୍ରମେ ତିନି ରାଣୀଙ୍କର ତିନି ପୁଅ ହେଲା সানৰাণীক পু হ'বা কথা ৰাজাং জানে পাঁচ বৰ্ষ পূৰলা বেকু ৰাজা দুই পুঁকু চাহি কু পঠাইলে সান পু তাত চাটশা গ'ল সান হ'ল তিনি পুয় পঢ়াৰে ছুণৰে বাচিব নাথাকে এমি কেতিয়ে দিন গ'ল কুমাৰমান বাৰ বৰ্ষ বাবাজী আছিলে ৰাজা ভেটি কহিলে ৰাজা মোৰ পুটি কেই মতে দিয় রাজা কহিলে পু আও কাড়িয়ে হলে তিনোটি পুয় হয়ে তোমাগ তুমি পাই বাবাজি কহিলে। তুমি জাণিন এ দিজণ বাদ তোমার আউ গোটি পুয় সানরাণী পুয় এ তিনজণ ভিতর মো পুটি মুি তিন পু যাক আসি ঠিয়া হলে বাবাজি বড়ক পচারে ঝটা বাটে যাবু না বাঘভালু বাটে যাবু বড় কহিলা କଣ୍ଟାଝଟା ବାଟେ ଯିବି ସେମିତି ମଝିଆଁ ପୁଅକୁ ବା ଆଜି ପଚାରିଲେ ଆରେ ତୁ କଣ୍ଟାଝଟା ବାଟେ ଯିବୁ ନା ବାଘ ଭାଲୁ ବାଟରେ ଯିବୁ ମଝିଆଁ କହିଲା କଣ୍ଟାଝଟା ବାଟରେ ଯିବି ସାନକୁ ସମାନ କଥା ପଚାରିଲେ ସାନ ପୁଅ ଉତ୍ତର ଦେଲା ମୁଁ ବାଘଭାଲୁ ବାଟରେ ଯିବି ବାଘ ପିଠିରେ ବସି କୋରଡ଼ା ମାରି ଦୌଡ଼େଇ ଦେବି ବାବାଜି କହିଲେ ହଁ ଏଇ ହେଉଛି ମୋ ଲାଖି ପିଲା ମୁଁ ଏଇଆକୁ ନେବି ରାଜା କିଛି ବାଧା ଦେଲେନି ବାବାଜୀ ପିଲାଟିକୁ ଘେନି ଚାଲିଲା ସାନରାଣୀ କାନ୍ଦିବୋବେ ରହିଲେ ବାବାଜୀ ରାଜାପୁଅକୁ ନେଇ ବନସ୍ତକୁ ଗଲା ସେଇଠି ବାଜିର ଘର ବାଜୀ ରାଜାପୁଅ ହାତରେ କଞ୍ଚିକାଠି ଦେଇ କହିଲା ଆରେ ପୁଅ ତୁ ଏଇଠି ଥା ମୁଁ ଯାଉଛି ଏଇନେ ଆସିବି ଆଉ ମନେ ରଖ ଏସବୁ ଘର ତୁ ଫିଟେଇବୁ ହେଲେ ଏଇ ଶେଷ ବଖରାକୁ କେବେ ଫିଟେଇବୁନି ସେଇଠି ବିପଦ ଅଛି ବାଜୀ ଗଲା ପରେ ରାଜାପୁଅ ବିଚାର କଲା କ'ଣ ବିପଦ ଅଛି କାହିଁକି ବା ଯିଏ ଘର ଫିଟେଇବାକୁ ମନା କଲା ଯାହା ହେବାର ହେଉ ଫିଟେଇକି ଥରେ ଦେଖିବା ୟା କହି ଶେଷ ବୋଖରାକୁ ଫିଟେଇ ଦେଲା ଓହ୍ କି ଭୟଙ୍କର ଗୁଡ଼ାଏ ମଣିଷ ମୁଣ୍ଡ ଟଙ୍ଗା ହୋଇଛି ରକ୍ତ ନାହିଁ କି ମାଉଁଶ ନାହିଁ ଖାଲି ଖପୁରୀ ଖୋଳପା ସେମାନେ ରାଜାପୁଅକୁ ଦେଖି କିରିକିରି ହୋଇ ହସି ଉଠିଲେ ରଜାପୁଅର ଛାତି ଦାଉଁ ଦାଉଁ ପଡ଼ିଲା ସେ ଅଚେତ ହୋଇ ତଳେ ପଡ଼ିଯାଇନି ଏତିକି ରକ୍ଷା ରାଜା ପୁଅ ଛାତି ଦମ୍ଭ କରି ପଚାରିଲା ତମେ ତ ସବୁ ମଲା ମଣିଷ ତମେ ହସୁଛ ପୁଣି କେମିତି ମଲା ମଣିଷକୁ ମୁଁ ଡରେନି ମୁଣ୍ଡମାନେ କହିଲେ ଆରେ ତୁ ତ ଆଉ ଘଡ଼ିକ ପରେ ଆମ ପରି ଏମିତି ହସିବୁ ତୋ ମୁଣ୍ଡ ବି ଏମିତି ଏ ଘରେ ଟଙ୍ଗା ହେବ ତୋ ଭାଗ୍ୟ ମନ୍ଦରେ ତାରି ହାତରେ ପଡ଼ିଗଲୁ ଆଉ ତୋର ରକ୍ଷା ନାହିଁ ସେ କାଳୀଙ୍କୁ ପୂଜା କରେ କାଳୀଙ୍କ ଆଗରେ ଏମିତି କେତେ ମଣିଷଙ୍କୁ ଧରି ଆଣି ବଳି ଦିଏ ଆଜି ହେଉଛି ତୋ ପାଳି আজি তু এই বলি পঢ়িব এই ক্ষণি পূজা জিনিছ নে আচিব ৰাজা পুহ কহিলা পঞ্চবাৰ কোন কিছু উপায় নাই মু কয়ে আৰে সেই বাজি আগৰ মাছ টি বিচি যাই পাৰিব নে চে বুঢ়ী আনি জাল ফিঙি ধৰি আনিব তাৰ গোড়ৰে কঠৌ অঁ সেইণ্ডকে কোষে দৌৰি যোটি উপায় অঁ এবে বাজি আচিলে ত'তে পাট খদি পিন্ধব মুাৰ মাল পিন্ধ କହିବ ଯା କାଳୀଙ୍କ ପାଖରେ ମୁଣ୍ଡିଆ ମାର ତୁ କହିବୁ ମୁଁ ହେଉଛି ରାଜା ପୁଅ ମୁଁ ମୁଣ୍ଡିଆ ମାରି ଶିଖିନି କେମିତି ମୁଣ୍ଡିଆ ମାରିବାକୁ ହୁଏ ମୋତେ ଟିକିଏ ଶିଖାଇ ଦିଅ ବାବାଜି ଯେତେବେଳେ ସାଷ୍ଟାଙ୍କ ପ୍ରଣାମ କରି ଦେଖାଇଦେବ ସେତିକିବେଳେ ତୁ କାଳୀଙ୍କ ହାତରୁ ଖଣ୍ଡାଟା ନେଇ ତା ବେକରେ ଚୋଟେ ଦେବୁ ବାବାଜି ମଲା ପରେ ଆମ କଥା ଭୁଲିଯିବୁନି ଆମ ଉପରେ ମୁଠାଏ ବାଲି ଫୋପାଡ଼ି ଦେଲେ ଆମେ ସବୁ ଜିଇଁ ଉଠିବୁ ରାଜା ପୁଅ ଏ କଥା ମନେ ରଖିଲା ଆଉ ପୁଣି ନିଜ ଜାଗାକୁ ଫେରିଆସିଲା ଶତଘୁ ସତ ଦଣ୍ଡକ ଭିତରେ ବାବାଜୀ କେଉଁଠୁ ଥିଲା ଆସିଲା କପାଳରେ ତା'ର ରକ୍ତଚନ୍ଦନ ପିଙ୍ଗଳ ଜଟା ଦାଢ଼ି ଯେମିତିକି ସେ ଜଳନ୍ତା ନିଆଁ ଆସି ରାଜାପୁଅକୁ ଲାଲ୍ ପାଟ ପିନ୍ଧେଇଲା ରକ୍ତଚନ୍ଦନ ଟିକା ଦେଲା ବେକରେ ଦେଲା ସିନ୍ଦୁର ଆଉ ଗୋଟିଏ ମନ୍ଦାରମାଳା କାଳୀଙ୍କ ପାଖକୁ ନେଇଯାଇ କହିଲା ଲମ୍ବ ହୋଇ ପଡ଼ି ମାଆଙ୍କୁ ପ୍ରଣାମ କର ରାଜା ପୁଅ କହିଲା ଆମେ ତ ରାଜା ପୁଅ ପ୍ରଣାମ କରି ଜାଣୁନା ତମେ ଟିକେ ମାଆଙ୍କୁ ପ୍ରଣାମ କରି ମୋତେ ଦେଖାଇ ଦିଅ ବାବାଜୀ ଯେମିତି ଲମ୍ବ ହୋଇ ଶୋଇପଡ଼ିଲା ରାଜା ପୁଅ ସାଙ୍ଗେ ସାଙ୍ଗେ ତା ବେକକୁ ଦେଲା ଚୋଟେ ସେଉଠୁ ମୁଠିଏ ଧୂଳି ନେଇ ସେ ମଣିଷ ମୁଣ୍ଡ ଥିବା ଘରେ ପକାଇଦେଲା ସମସ୍ତେ ଜିଇଉଠିଲେ କିଏ ରାଜାପୁଅ କିଏ ସାଧବ ପୁଅ କିଏ କେଉଁ ଦେଶର କେତେ ରୂପର କେତେ ରଙ୍ଗର ବାବାଜି ତାଙ୍କୁ ସବୁ ଆଣି ବଳି ଦେଇଥିଲା ସମସ୍ତେ ରାଜାପୁଅକୁ ବଡ଼ ଆଦର କଲେ ତାପରେ ଜେଝା ଘରକୁ ଗଲେ ଯାଉ ଯାଉ ରାଜା ପୁଅ ଗୋଟିଏ ରାଜ୍ୟରେ ପହଞ୍ଚିଲା ସେ ଦେଶର ଜେମା ତିନୋଟି ଗାର ଟାଣିକି ବସିଛି ଯିଏ ସେ ଗାର ତିନିଟାକୁ ଡେଇଁବ ସେ ତାକୁ ବାହାହେବ ରାଜାପୁଅ ଡେଇଁଗଲା ଜେମାଙ୍କୁ ବାହା ହେଲା ବହୁତ ଯୌତୁକ ସାଙ୍ଗରେ ରାଜାପୁଅ ଗୋଟିଏ ବାରହା ଆଣିଲା ତାପରେ ସେ ଗୋଟିଏ ରାଜ୍ୟରେ ପହଞ୍ଚିଲା ସେଠି ରାଜା ଝିଅ ସଂକଳ୍ପ କରିଛି ଯିଏ ଏକା ନିଶ୍ୱାସକେ ଘୋଡ଼ା ଦଉଡ଼େଇ ଏ ନଈଟିକୁ ପାର ହୋଇଯିବ ରାଜାଝିଅ ତା' ବେକରେ ବରଣମାଳା ଦେବ ରାଜାପୁଅ ପାରି ହୋଇଗଲା ବହୁତ ଯୌତୁକ ସାଙ୍ଗରେ ଛୋଟି ପାରାଟିଏ ପାଇଲା ରାଜାପୁଅ ଦି କନ୍ୟାଙ୍କ ଯୌତୁକ ଘେନି ନିଜ ରାଜ୍ୟରେ ପହଞ୍ଚିଲା ସେତେବେଳକୁ ବୁଢ଼ା ରାଜା ମଲେଣି ଦି ଭାଇ ରାଜ୍ୟକୁ ଭାଗବାଣ୍ଟି ନେଇଛନ୍ତି ସାନ ଭାଇ ପହଞ୍ଚିଲାରୁ ତାକୁ କହିଲେ ତୁ ଯଦି ଆଜି ରାତି ପାହିଲା ବେଳକୁ ଗୋଟିଏ ପୋଖରୀ ଖୋଳିଦେବୁ তাহলে তু যাই পাইবু রাজা পুয় ভাবনার বসিলা রাণী কহিলে চিন্তা করুছ কাইকি আমো সাথে বারহা অরা রাণী রাজা পুয় আশ্বাসনা বার ডাকি পোখরী খোলি কথা কহিলা সেই ক্ষণি তা অংশ বংশ ডাকি আনিলা রাত্রী দেলা। খোলাই কথা দেখি দি ভাই অকলগুড়ুম তা দি ভাই ବାଡ଼ିରେ ଭରଣେ ସୋରିଷ ବୁଣି ଦେଇ କହିଲେ ଯଦି କାଲି ସକାଳୁ ଏଇ ତକ ଗୋଟେଇ ଆଣିକି ଦେବୁ ତାହେଲେ ତୁ ରାଜ୍ୟ ପାଇବୁ ନହେଲେ ଏ ମୂଲକ ତୁ ଛାଡ଼ିକି ଚାଲିଯିବୁ ସାନରାଣୀ ଛୋଟି ପାରାକୁ ଯାଇ ଏ କଥା କହିଲା ଛୋଟିପାରା ଲକ୍ଷ ଲକ୍ଷ ପାରାଙ୍କୁ ଡାକି ଆଣିଲା ପାରା ସବୁ ତକ ସୋରିଷ ଗୋଟେଇ ଆଣି ଠୁଳ କରିଦେଲେ ଏ କଥା ଦେଖି ଦୁଇ ଭାଇଙ୍କ ଅକଲ ଗୁଡ଼ୁମ ହୋଇଗଲା ଆଉ ମନେ ମନେ ବି ଭୟ ପାଇଗଲେ ଏମିତି ଅସମ୍ଭବ କାର୍ଯ୍ୟ ଯିଏ ସମ୍ଭବ କରିପାରୁଛି ତା ସହିତ ଚାଲାକି ଖେଳିବା ଆଦୌ ଉଚିତ୍ ନୁହଁ ଯାହାଫଳରେ ଆମକୁ ହୁଏତ ସମୁଦାୟ ରାଜ୍ୟ ହରାଇବାକୁ ପଡ଼ିବ ଏଣୁ ସେମାନେ ବାଧ୍ୟ ହୋଇ ସାନ ଭାଇକୁ ତାର ଭାଗ ବାଣ୍ଟିଦେଲେ ଏବେ ରାଜା ପୁଅ ନିଜର ଭାଗ ପାଇ ଦିରାଣୀଙ୍କୁ ଘେନି ସୁଖରେ ରାଇଜ ପାଳିଲା